ଭାଇ ଜାଣିଛ ନାଇଁ 10 ରେଜଲ୍ଟ ଆଜି ବାହାରିଛି। ଆଉ ଆଜି ଗୋଟେ ଖୁସି କରି ଜାଣିଛ ନାଇଁ କଣ ମାଣ୍ଡ କରିଦେଲା? ଆରେ ନାହିଁ ଆଉ 10 ରେ ପାସ୍ ହେଇଗଲି। ଆଉ ମୁଁ ତୁ କଣ ହୁଏ? ଆରେ ତୁ ଫେଲ ହେଇଗଲୁ ବା। ରେ ପୁଅ ଆଜି ପୁରା 10ମ ରେଜଲ୍ଟ ବାହାରୁଥିଲା। ହଁ ବାପା ଆଜି ରେଜଲ୍ଟ ବାହାରିଛି। ଆଉ ବାପା ପାସ୍ ହେଇଗଲୁ। ବାପା ଆଜ୍ଞା ଫେଲ ହେଇଗଲି। କଣ ହେଲା? ଫେଲ ହେଇଗଲୁ ଚାଲ। ଫେଲ ହେଇଗଲୁ। ବାପା ବାପା ତୁମକୁ निशा मारना पड़ गया।